ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ଭୁଲରେ ବି ଏଭଳି ଭୁଲ କରନ୍ତୁ ନାହିଁ, ନହେଲେ 30 ବର୍ଷରେ 50 ଭଳି ଦେଖାଯିବେ। ପ୍ରତ୍ୟେକ ଝିଅ ଏବଂ ପୁଅ କୋମଳ ଏବଂ ସୁନ୍ଦର ତ୍ୱଚାର ସ୍ୱପ୍ନ ଦେଖିଥାନ୍ତି। ଏଥିପାଇଁ ସେ ଅନେକ ପ୍ରକାରର ସୌନ୍ଦର୍ଯ୍ୟ ପ୍ରସାଧକ ସାମଗ୍ରୀର ବ୍ୟବହାର ବି କରିଥାଏ। ସବୁ ପରେ ମଧ୍ୟ ତ୍ୱଚାରେ ଅଧିକ କିଛି ଫରକ ପଡ଼ିନଥାଏ। ଏହା ଏଭଳି ହୋଇଥାଏ କାରଣ ଆପଣ ଅଜାଣତରେ ଏଭଳି ଅନେକ ଭୁଲ କରିଦିଅନ୍ତି, ଯାହାର ଫଳସ୍ୱରୂପ ଆପଣଙ୍କ ତ୍ୱଚା ଖରାପ ହୋଇଯାଏ। ତେବେ ଆସନ୍ତୁ ଜାଣିବା ଏହି ଭୁଲ ବିଷୟରେ। ପ୍ରଥମଟି ହେଲା ତେଲଯୁକ୍ତ ଖାଦ୍ୟ। ଫାଷ୍ଟ ଫୁଡ୍ କିମ୍ବା ତେଲଯୁକ୍ତ ଖାଦ୍ୟ ଖାଇବାକୁ ତ ସୁଆଦିଆ ଲାଗିଥାଏ, କିନ୍ତୁ ଏହା ଖାଇବା ଦ୍ୱାରା ତ୍ୱଚାରେ କୁଞ୍ଚନ ପଡ଼ିବା ଆରମ୍ଭ ହୋଇଯାଏ। ଏହା ତ୍ୱଚାକୁ ତୈଳାକ୍ତ କରିଥାଏ, ଯାହାଦ୍ୱାରା ତ୍ୱଚାରେ ଧୂଳି ଜମି ମୁହଁ ବୟସ୍କ ଭଳି ଦେଖାଯାଏ। ଦ୍ୱିତୀୟଟି ହେଲା ଗରମ ପାଣିରେ ଗାଧୋଇବା। ଅଧିକ ମହିଳାଙ୍କୁ ଭ୍ରମ ରହିଛି କି ଫେସ୍ ୱାଶ୍ ଲଗାଇବା ପରେ ଗରମ ପାଣିରେ ମୁହଁ ଧୋଇଲେ ମୁହଁ ସତେଜ ରହିଥାଏ, କିନ୍ତୁ ଏହା ଏକ ଭୁଲ ଧାରଣା। ବେଳେବେଳେ ତ ଠିକ୍ ଅଛି, କିନ୍ତୁ ଲଗାତାର ଏଭଳି କରୁଥିଲେ ସଜାଗ ରୁହନ୍ତୁ। ଗରମ ପାଣି ତ୍ୱଚାର ପ୍ରାକୃତିକ ତୈଳାକ୍ତ ଅଂଶକୁ କମ୍ କରିଦିଏ ଏବଂ କମ୍ ଦିନରେ ମୁହଁରେ କୁଞ୍ଚନ ପଡ଼ିବା ଆରମ୍ଭ ହୋଇଯାଏ। ତୃତୀୟଟି ହେଲା ସାଧାରଣ ଅପେକ୍ଷା ଅଧିକ ସ୍କ୍ରବ୍ କରିବା। ସପ୍ତାହକୁ କେବଳ ଥରେ ହିଁ ସ୍କ୍ରବ୍ କରିବା ଆବଶ୍ୟକ। ମନ ଇଚ୍ଛା ସ୍କ୍ରବ୍ କଲେ ତ୍ୱଚାର ଅବସ୍ଥା ଶୋଚନୀୟ ହୋଇପଡ଼େ। ଚତୁର୍ଥଟି ହେଲା ଭୁଲ ପ୍ରସାଧନ ସାମଗ୍ରୀର ଚୟନ କରିବା। ଖର୍ଚ୍ଚାନ୍ତ ନ ହେବାକୁ ଅଧିକ ମହିଳା ଶସ୍ତା ମେକଅପ୍ ପ୍ରଡକ୍ଟ ବ୍ୟବହାର କରନ୍ତି, କିନ୍ତୁ ଏଭଳି କରିବା ଦ୍ୱାରା ଅସୁବିଧା ମଧ୍ୟ ତାଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ଏଣୁ ଯେତେ ପାରୁଛନ୍ତି ଭଲ ବ୍ରାଣ୍ଡର ପ୍ରଡକ୍ଟ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ପଞ୍ଚମଟି ହେଲା ମଦ୍ୟପାନ ଏବଂ ଧୂମ୍ରପାନ। ଆଜିର ସମୟରେ ମଦ୍ୟପାନ ଏବଂ ଧୂମ୍ରପାନ କରିବା ଏକ ଫ୍ୟାସନ୍ ପାଲଟିଗଲାଣି, କିନ୍ତୁ ଏହାଦ୍ୱାରା ଯେ ଶରୀରରେ ଅଧିକ ବୟସର ଛାପ ପଡ଼େ ତାହା ଆପଣ ଜାଣିନଥିବେ। ଷଷ୍ଠଟି ହେଲା କମ୍ ପାଣି ପିଇବା। ଉଜ୍ଜ୍ୱଳ ତ୍ୱଚା ପାଇଁ ଯେତେ ଅଧିକରୁ ଅଧିକ ପାଣି ପିଇବେ ସେତେ ଭଲ ହୋଇଥାଏ। ଏଥିପାଇଁ ଏଜିଂ ସମସ୍ୟା ଦୂର ହେବ। ଏହା ତ୍ୱଚାକୁ ଗ୍ଲୋ ମଧ୍ୟ କରିଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।